ଚିନ୍ନରେଡ୍ ପୋଲିସ ସୂଚନା କରୋନା କାଳରେ ଟ୍ୱିନ୍ ସିଟିରେ ହେବ ନାହିଁ ଚଳିତ ବର୍ଷର ଗଣେଶ ପୂଜା। ଚଳିତ ବର୍ଷ କଟକ ଭୁବନେଶ୍ୱର ଗଣେଶ ପୂଜାକୁ ବାରଣ କରିଛନ୍ତି କମିଶନରେଟ୍ ପୋଲିସ। ଏଇ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିର କୌଣସି ପୂଜା ମଣ୍ଡପ ଗୁଡ଼ିକୁ ଅନୁମତି ଦିଆଯିବ ନାହିଁ। ଧାର୍ମିକ ସମାବେଶ ମନା ଥିବାରୁ ମଣ୍ଡପରେ ଗଣେଶ ପୂଜାକୁ ନେଇ ବାରଣ କରାଯାଇଛି। ଚଳିତ ବର୍ଷ କରୋନା ପାଇଁ ମୁମ୍ବାଇ ଭଳି ସହରରେ ଗଣେଶ ପୂଜା ବନ୍ଦ ରହୁଥିବାରୁ ଏଠାରେ ମଧ୍ୟ ଗଣେଶ ପୂଜା ବନ୍ଦ ରଖାଯିବ। ଏଥିନେଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କମିଶନରେଟ୍ ପୋଲିସ। ଏହାସହ ଏହିଭଳି ସମୟରେ ପୋଲିସକୁ ସହଯୋଗ କରିବା ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷ ଟ୍ୱିନ୍ ସିଟିର ସମସ୍ତ ନାଗରିକଙ୍କୁ ଅନୁରୋଧ କରିଛନ୍ତି।